ଏଇଟା ହେଲା ଆମ ଘର ଭିତର। ଏପଟେ ଗୋଟେ ରୁମ୍ ଅଛି ଧାନ ଫାନ। ଏଟା ବି ଗୋଟେ ରୁମ୍ ଲାଇଟ୍। ଏଟା ଗୋଟେ ରୁମ୍ ବାପା ବୋଉ ଶୋଉଛନ୍ତି। ଏଟା ଠାକୁର ଘର ରୋଷେଇ ଘର। ଆଉ କାଇଁ ବାଲି ହେଲୁ କିରେ? ନାଇଁ ଆଉ କେହି ବି ବାଲି ହୁଅନି। ଚାଲ ଘରକୁ ସବୁ ଚାଲ। ନାଇଁ ମୁଁ କୋଉଠି ଛିଡ଼ା ହେବି? ଠେଙ୍ଗା ଥୋଇ ଦେଇକି ନହେଲେ ଆସି ହଉଛି ଆମ ବାରି। କଣଟେ? ଭୋକ ଲାଗିଲାଣି। କଣ ଖାଇବ? ଅଛି ରତାବାଡ଼ି କଣ ଅଛି କି? ମାମୁଁ ଘରକୁ ଆସିଛି। ମାମୁଁ ଘର ଭଲ ଲାଗୁଛି ନା? ଗାଈ ବୋବଉଛି ପୁରା। ଉପରକୁ ଟିକେ ରଖିଦଉ।